ବାଗାନ ଭିତରେ ଗୋଟେ ନାଗ ସାପ ଠେକୁଆ ଘର ଭିତରେ ଅଛି, ଦେଖନ୍ତୁ ୟାକୁ ବର୍ତ୍ତମାନ ରେସ୍କ୍ୟୁ କରାହେଇଛି, ଦେଖନ୍ତୁ ଦେଖନ୍ତୁ ଛାଡ଼ିବି କି ରଖିଥିବା ସାପ ହେଲେ ଦେଖିଥିବା ଛାଡ଼ିବା ହେଲା ବନ୍ଧ କରି ନାଗ ସାପ ରଖାହେଇଛି, ବର୍ତ୍ତମାନ ପରେ ଛଡ଼ାଯିବ ବଡ଼ ସାପ କୋଉ ହେଲା ମିଠା ନାଗ ସାପଟ ଏଇଟା ଗୋଟେ ଧରାହେଇଛି ବାଗାନ ଭିତରେ ଆମର ଠେକୁଆ ଘର ପାଖରେ, ଠେକୁଆ ଘର ଗାତ ଭିତରେ ପଶିଥିଲା, ଦେଖନ୍ତୁ ତାକୁ ଛାଡ଼ିଦେବୁ, କିଛି ଟାଇମ୍ ପରେ ଛାଡ଼ିଦେବୁ ଜଙ୍ଗଲରେ କୁହନ୍ତୁ।